ଆଜିର ପ୍ରଥମ ପ୍ରଶ୍ନଟି ହେଲା ଓଡ଼ିଆ ଭାଷା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15, ଅପସନ୍ ବି ଏପ୍ରିଲ 1, ଅପସନ୍ ସି ଜାନୁଆରୀ 26, ଅପସନ୍ ଡି ଅକ୍ଟୋବର 2। ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି ଏପ୍ରିଲ 1। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଓଡ଼ିଆ ସାହିତ୍ୟର ଉପନ୍ୟାସ ସମ୍ରାଟ ବୋଲି କାହାକୁ କୁହାଯାଏ? ଅପସନ୍ ଏ ଫକୀରମୋହନ ସେନାପତି, ଅପସନ୍ ବି ଗୋପାଳ ଚନ୍ଦ୍ର ପ୍ରହରାଜ, ଅପସନ୍ ସି ବ୍ୟାସକେଶରୀ ଦାସ, ଅପସନ୍ ଡି ରମାକାନ୍ତ। ହେଉଛି ଅପସନ୍ ଏ ଫକୀରମୋହନ ସେନାପତି। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଓଡ଼ିଶାର ରାଜ୍ୟ ପୁଷ୍ପ କ'ଣ? ଅପସନ୍ ଏ ଗୋଲାପ, ଅପସନ୍ ବି ଅଶୋକ, ଅପସନ୍ ସି ଦେଉଳ କମଳ, ଅପସନ୍ ଡି କନେର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦେଉଳ କମଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଓଡ଼ିଆ ଭାଷା କେବେ ସମ୍ବିଧାନ ସ୍ୱୀକୃତି ଭାଷା ହେବାକୁ ପାଇଥିଲା? ଅପସନ୍ ଏ 1947, ଅପସନ୍ ବି 1950, ଅପସନ୍ ସି 1960, ଅପସନ୍ ଡି 2000। ସଠିକ୍ ଉତ୍ତରଟି ହେଉଛି ବି 1950। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଓଡ଼ିଶାର ରାଜ୍ୟ ପ୍ରତୀକ ପକ୍ଷୀ କେଉଁଟି? ଏ କଳିଜ ପକ୍ଷୀ, ବି ମୟୂର, ସି ଗରୁଡ଼, ଡି ହଂସ। ଅପସନ୍ ଏ କଳିଜ ପକ୍ଷୀ।